ହ୍ୟାଲୋ ପିଲାମାନେ ତମମାନଙ୍କୁ ଏହି ଭିଡ଼ିଓରେ ସ୍ଵାଗତ ଆମେ ପୂର୍ବ ଭିଡ଼ିଓରେ ଘନ ଏବଂ ଘନାକୃତିର ଆୟତନ ଭଲ୍ୟୁମ୍ ଅଫ୍ କ୍ୟୁବ୍ ଆଣ୍ଡ କ୍ୟୁବୋର୍ଡର ଅଧ୍ୟୟନ କରିଥିଲେ ଏବେ ଚାଲ ଏ ଭିଡ଼ିଓରେ ଆଜି ଆମେ ଘନାକୃତିର ଆୟତନ ଭଲ୍ୟୁମ୍ ଅଫ୍ କ୍ୟୁବୋର୍ଡ଼ ଉପରେ ଆଧାରିତ ମଜାଳିଆ ଉଦାହରଣ ଦେଖିବା ମାନସ ତମ ଘରର ଡାହାଣ ପଟେ ଏଇ କାନ୍ଥ କାହିଁକି ତିଆରି କରାହୋଇଛି ଆରେ ପଡ଼ୋଶୀଙ୍କ ବିଲରୁ ମୂଷାମାନେ ଆତଙ୍କ ମଚେଇ ରଖିଥିଲେ ସେଥିପାଇଁ ବାପା ଆମ ଘର ଏବଂ ବିଲ ମଝିରେ କାନ୍ଥ କରିଦେଇଛନ୍ତି ଏଇ କାନ୍ଥ ତ ବହୁତ ଉଚ୍ଚା ଅଟେ ଏଥିରେ କେତୋଟି ଇଟା ଲାଗିଥିବ ସହଜରେ ଜାଣିପାରିବା ଏହା ଅଟେ ଦେଖ ମାନସ କାନ୍ଥ ଘନାକୃତି ଅଟେ ଏବଂ ଏହା ଦ୍ୱାରା ଅଧିକୃତ ସ୍ଥାନ ବା ଏହାର ଆୟତନ ଭଲ୍ୟୁମ୍ ଅଫ୍ କ୍ୟୁବର୍ଡ଼ ସମସ୍ତ ଇଟା ଦ୍ୱାରା ଅଧିକୃତ ସ୍ଥାନ ସହ ସମାନ ଅଟେ ସେଇଥିପାଇଁ ଚାଲ ଆମେ ପ୍ରଥମେ କାନ୍ଥର ଆୟତନ ଜାଣିବା ତୁ କହିପାରିବୁ କି ଏଇ କାନ୍ଥର ଲମ୍ବ ପ୍ରସ୍ତ ଓ ଉଚ୍ଚତା କେତେ ହୋଇଥିବ କାନ୍ଥର ଲମ୍ବ ସାତ ମିଟର ପ୍ରସ୍ତ ଏକୋଇଶ ସେଣ୍ଟିମିଟର ଏବଂ ଉଚ୍ଚତା ଚାରି ମିଟର ଅଟେ ଏବେ ଆମେ ଜାଣିଛେ ଯେ ଘନାକୃତିର ଆୟତନ ଏଲ୍ ବି ଏବଂ ଏଚ୍ର ଗୁଣଫଳ ଅଟେ ଯେଉଁଠାରେ ଏଲ୍ ବି ଏବଂ ଏଚ୍ କ୍ରମଶଃ ତା'ର ଲମ୍ବ ପ୍ରସ୍ତ ଓ ଉଚ୍ଚତା ଅଟେ প্ৰথমে আমি এইচবু মাপকু সমান একমিটৰ এইপৰি লেখিবা এবাৰ এঠাৰে এল বিাগ ক্ৰমশ কাঠৰ লম্বতা লেখি এইভিপাৰ এইভি প্ৰত্যেক ইটাৰ আয়তন লেখিপাৰ কি বিল ପ୍ରତ୍ୟେକ ଇଟା ଘନାକୃତିର ଅଟେ ଯାହାର ଲମ୍ବ ପ୍ରସ୍ତ ଏବଂ ଉଚ୍ଚତା ଯଥାକ୍ରମେ ଏକୋଇଶ ସେଣ୍ଟିମିଟର ଚଉଦ ସେଣ୍ଟିମିଟର ଏବଂ ଆଠ ସେଣ୍ଟିମିଟର ଅଟେ ଏବେ ମୁଁ ଘନାକୃତିର ଆୟତନର ସୂତ୍ରରେ ଏଲ୍ ବି ଓ ଏଚ୍ ଜାଗାରେ କ୍ରମଶଃ ଇଟାର ଲମ୍ବ ପ୍ରସ୍ତ ଏବଂ ଉଚ୍ଚତାକୁ ଏହିପରି ଲେଖିଦେଉଛି ସାବାସ ମାନସ ଏବେ କାନ୍ଥରେ लाग्वा इटा संख्या जा आमक केवल कान्थर आयतन द्वारा आमे देखि पारु भागरेको कान्थरे कांथरे 2500 इटा व्यवहार इटा जल्दी आउ सहज रे गला गणित सतर एक जादू अटे चल ଏବେ ଆମେ ନିଜ ଦୁନିଆକୁ ଫେରିଯିବା ଏବଂ ଏଇ କାନ୍ଥକୁ ଏକ ସୁନ୍ଦର ରଙ୍ଗରେ ରଙ୍ଗେଇ ଦେବା ଯାହାଦ୍ୱାରା ଏଇ କାନ୍ଥ ଆହୁରି ସୁନ୍ଦର ଲାଗିବ ତୁଇ ସାଙ୍ଗ ମିଶି କାନ୍ଥକୁ ସୁନ୍ଦର ରଙ୍ଗରେ ରଙ୍ଗେଇ ଦେଲେ ଏଇ ଉଦାହରଣ ସହିତ ଆମେ ଦେଖିଲେ ଯେ କେଉଁଭଳି ଘନାକୃତିର ଆୟତନ ଭଲ୍ୟୁମ୍ ଅଫ୍ କ୍ୟୁବୋର୍ଡ଼ ଉପରେ ଆଧାରିତ ଆମର ଦୈନନ୍ଦିନ ଜୀବନର ସମସ୍ୟା ଗୁଡ଼ିକର ସମାଧାନ କରାଯାଇପାରିବ ଆଗାମୀ ଭିଡ଼ିଓରେ ଆମେ ଘନର ଆୟତନ ଭଲ୍ୟୁମ୍ ଅଫ୍ କ୍ୟୁବ୍ ଉପରେ ଆଧାରିତ ମଜାଳିଆ ଉଦାହରଣ ଦେଖିବା